ଅନାମପୁର ଗାଁରେ ରହୁଥିଲେ ଦି ଜଣ ବୁଢ଼ା ବୁଢ଼ୀ। ଜଙ୍ଗଲରେ କାଠ ହାଣିବା ଥିଲା ତାଙ୍କର ବେଉସା। ବୁଢ଼ୀ ଘରେ ରୋଷେଇବାସ କରୁଥିଲା ଆଉ ବଉଳା ଗାଈକୁ ସମ୍ଭାଳୁଥିଲା। ଦିନେ ବୁଢ଼ୀର ବଉଳା ଗାଈ କ୍ଷୀର ଦବା ବନ୍ଦ କରିଦେଲା। ଧେତ୍, ଏ ବଉଳାଟା ବି କ୍ଷୀର ଦବା ବନ୍ଦ କରିଦେଲା। ମୁଁ କେମିତି ଚଳିବି? ବୁଢ଼ୀ ଥିଲା ବହୁତ ଲୋଭୀ। ତାର ସବୁବେଳେ ଟଙ୍କା ପଇସା, ସୁନା ଗହଣା ଆଦିରେ ଲୋଭ ଥିଲା। ଦିନେ ବୁଢ଼ା ବଣକୁ କାଠ ହାଣିବାକୁ ଯାଇଥିଲା। କାଠ ନେଇ ଫେରିବା ବେଳକୁ ତାକୁ କିଏ ଗୋଟେ ପଛରୁ ଡାକିଲା, ରକ୍ଷା କର, ମତେ ରକ୍ଷା କର! କିଏ କୋଉଠି ଅଛ? ମତେ ରକ୍ଷା କର! ବୁଢ଼ା ଚାରିଆଡ଼କୁ ଚାହିଁଲା। କେହି ବି ତା ନଜରରେ ପଡ଼ିଲେନି। ସେ ପୁଣି ଆଗକୁ ଚାଲିଲା। ରକ୍ଷା କର ହେ ମଉସା, ମତେ ବଞ୍ଚାଅ! ଏଥର ବୁଢ଼ା ଜାଣିପାରିଲା ଯେ ତାକୁ କିଏ ଗୋଟେ ଡାକୁଚି। ସେ ପଛକୁ ଫେରି ଚାଲିଲା। ମଉସା, ମତେ ଉଦ୍ଧାର କର! ତମ ସାଙ୍ଗରେ ତମ ପଡ଼ିଶାଙ୍କର ବି ମଙ୍ଗଳ ହେବ। ହେ ମଉସା, ମୁଁ ଏଇଠି ଅଛି। ବୁଢ଼ା ବୁଦା ପାଖରେ ଦେଖିଲା ଯେ ଗୋଟିଏ କଣ୍ଟା ଝାଡ଼ ଭିତରେ ଚଢ଼େଇଟିଏ ପଡ଼ିଛି। ସେଇ ଚଢ଼େଇକୁ ଦେଖି ବୁଢ଼ା ଆଶ୍ଚର୍ଯ୍ୟ ହେଇଗଲା। ବାପରେ, ଇଏ ତ ବଡ଼ ବିଚିତ୍ର ଚଢ଼େଇ! ଆହା, କେତେ ସୁନ୍ଦର ରଙ୍ଗ ୟାର! ପ୍ରକୃତରେ ଚଢ଼େଇଟା ଥିଲା ସୁନା ରଙ୍ଗର। ତା ଦେହର ରଙ୍ଗ ସୁନା ଭଳି ଚିକଚିକ୍ କରୁଥିଲା ଆଉ ସେ ଲୋକଙ୍କ ମନରେ ଥିବା ଇଚ୍ଛାକୁ ପୂରଣ ବି କରୁଥିଲା। ଆଚ୍ଛା, ତୁ ୟା ଭିତରେ କେମିତି ପଡ଼ିଲୁ? ସେ କଥା ପରେ କହିବି, ଆଗ ମତେ ଏଠୁ ଉଠାଅ। ଉଠେଇବି ଯେ, ହେଲେ ମୁଁ କଣ ପାଇବି? ତମେ କଣ କାଲ? ମୁଁ କହୁଛି ନା, ତମେ ଯାହା ପାଇବ ତମ ପଡୋଶୀ ଦି ଗୁଣ ଅଧିକ ପାଇବେ। ଏତେ ଅହଙ୍କାର ଭଲ ନୁହଁ। ସାମାନ୍ୟ ଚଢ଼େଇଟିଏ ହେଇ ଇଏ କାଳେ ମତେ ଦାନ ଦବ। ହେଲେ ତା ଆଗରୁ ମୁଁ ତତେ ଏବେ ଜୀବନ ଦାନ ଦଉଛି। ବୁଢ଼ା କଣ୍ଟା ଝାଡ଼ରୁ ସୁନା ଚଢ଼େଇକୁ ଆଣି ବାହାରେ ଛାଡ଼ିଦେଲା। ମଉସା, ମୋ ଜୀବନ ତ ରକ୍ଷା କଲ, ଆଉ ମୋଠୁ କିଛି ନବନି? ଥାଉ ଥାଉ, ବହୁତ ଦାନୀ ତୁ। ବୁଢ଼ା ତା ଘରକୁ ଚାଲିଲା ଆଉ ବୁଢ଼ୀକୁ ସବୁ କଥା କହିଲା। କଣ କଲ ତମେ? ସେ କିଛି ଗୋଟେ ଦବ ବୋଲି କହୁଥିଲା, ତମେ ନ ଆଣି ଚାଲି ଆସିଲ। ଧେତ୍, ସିଏ କଣ ମତେ ଦବ? ଇଏ ପରା ସାମାନ୍ୟ ଚଢ଼େଇଟା। ଦେଖ, ମତେ ରଗାଅନି କହୁଛି। ବଉଳା କ୍ଷୀର ବନ୍ଦ କରିଛି, ମୋ ହାତରେ କାଣି କଉଡ଼ିଟିଏ ବି ନାହିଁ। ଶୀଘ୍ର ଯାଇ ଚଢ଼େଇ ଯାହା ଦଉଥିଲା ତାଠୁ ନେଇକି ଆସ। ହଉ, ମୁଁ ଯାଉଛି। ମଣିଷକୁ ଟିକେ ଶାନ୍ତିରେ ବି ରହିବାକୁ ଦେବେନି। ବୁଢ଼ା ଯାଇ ପହଞ୍ଚିଲା ସୁନା ଚଢ଼େଇ ପାଖରେ। ସୁନା ଚଢ଼େଇ, ଏ ସୁନା ଚଢ଼େଇ, ମତେ କ୍ଷମା କର। ମୁଁ ନିଜ ଅହଙ୍କାର ପାଇଁ ତୋଠୁ କିଛି ନ ନେଇ ଚାଲିଗଲି। ତୁ ମତେ କଣ ଦେଇପାରିବୁ କହିଲୁ? ତମେ କଣ ନବ କହୁନ? ଆରେ, ମୋର ତ ରହିବାକୁ ଘର ନାହିଁ। ସୁନା ଚଢ଼େଇକି ଘରଟେ ମାଗୁଛି, ଦେଖିବା କଣ ହଉଛି। ସୁନା ଚଢ଼େଇ, ମତେ ଗୋଟାଏ ସୁନ୍ଦର ଘରଟାଏ ଦେ। ଘର ଏଇ ସାଙ୍ଗେ ସାଙ୍ଗେ ମିଳିଯିବ। ମଉସା, ଯାଅ, ଘରେ ଯାଇ ଦେଖ ତମର କେମିତିଆ ଘରଟେ ଅଛି। ଆଉ ହଁ, ତମର ଯଦି ଗୋଟେ ଘର ହେଇଥିବ, ତମ ପଡୋଶୀ ମାନଙ୍କର ଦୁଇଟା ଘର ହେଇଥିବ। ହଁ। ବୁଢ଼ା ଯାଇ ଘରେ ପହଞ୍ଚିଲା। ତାପରେ ଦେଖିଲା ତା ପଡ଼ୋଶୀମାନଙ୍କର ଦୁଇଟା ଲେଖାଏଁ ଘର ହୋଇଯାଇଛି ଆଉ ବାହାରେ ବୁଢ଼ୀ କଟୁରୀ ଧରି ବସିଛି। ଆରେ ବାଃ, ଆମର ଭାରି ସୁନ୍ଦର ଘରଟା ହେଇଛି ତ! ଅଳପେଇସା, ତତେ ମୁଁ ହାଣି ଟିକ୍ ଟିକ୍ କରିଦେବି। କାହିଁ? ତୋ ଆଖି କଣ ଫୁଟି ଯାଇଛି? ଆମକୁ ସୁନା ଚଢ଼େଇ ଗୋଟାଏ ଘର ଦେଲା ଆଉ ପଡ଼ିଶାକୁ ଦିଟା ଘର ଦେଲା। ଆରେ, ସିଏ ତ ଆଗରୁ ସେଇ କଥା କହିଥିଲା। ଏବେ ଯାଇ ସୁନା ରୂପା ଆଳି ଅଳଙ୍କାର ଯାହା ପାରୁଛ ତାଠୁ ନେଇକି ଆସ। ଧେତ୍, ମଣିଷକୁ ଟିକେ ଶାନ୍ତି ନାହିଁ। ବୁଢ଼ା ପୁଣି ଯାଇ ସୁନା ଚଢ଼େଇ ପାଖରେ ପହଞ୍ଚିଲା। ସୁନା ଚଢ଼େଇ, ଏ ସୁନା ଚଢ଼େଇ, ମତେ ସୁନା ରୂପା ଆଳି ଅଳଙ୍କାର ଯାହା ତୋ ପାଖରେ ଅଛି ସବୁ ମତେ ଦେ। ଏଇ ଗୋଟେ କଥା, ଏଇ ନିଅ। ଏବେ ଯାଅ, ଦେଖିବ ତମ ଘରେ ସୁନା ରୂପା ଭର୍ତ୍ତି ହେଇଯାଇଥିବ। ବୁଢା ଯାଇ ଘରେ ପହଞ୍ଚିଲା ଆଉ ଦେଖିଲା ତା ଘର ଆଗରେ ଯେତିକି ସୁନା ରୂପା ଥୁଆ ହେଇଛି, ତା ପଡ଼ିଶାଙ୍କ ଘର ଆଗରେ ତାଠାରୁ ଅଧିକ ଦୁଇ ଗୁଣ ସୁନା ରୂପା ଥୁଆ ହେଇଛି। ଆଉ ବୁଢୀ ସେମିତି ବାହାରେ କଟୁରୀ ଧରି ବସିଛି। ସୁନା ରୂପା ତ ତତେ ମିଳିଗଲା, ଏଥର ଖୁସି ତ? ଦେଖିପାରୁନୁ କି, ପଡୋଶୀ ମାନଙ୍କୁ ଆମଠୁ ଅଧିକ ମିଳିଛି, ମୁଁ ଖୁସି କେମିତି ହେବି? ଆରେ, ତାଙ୍କୁ ମିଳୁନା, ଆମର କଣ ଅଛି? ଆମେ ଖୁସିରେ ରହିବା ଦରକାର। କେବେ ନୁହଁ। ସୁନା ଚଢେଇକୁ ଉଦ୍ଧାର କଲ ତମେ, ବଣକୁ ବାରମ୍ବାର ଦୌଡୁଛ ତମେ, ଆଉ ସୁନା ରୂପା ବଢିବ ପଡିଶାଙ୍କର? ସେମିତି ଜମା ହେଇପାରିବନି। ପଡୋଶୀଙ୍କୁ ଯେମିତି ହେଲେ ହରେଇବାକୁ ପଡିବ। ଏମିତି କିଛି କରିବାକୁ ପଡିବ ଯେମିତି ପଡିଶା ଦୁର୍ଦ୍ଦଶା ଭୋଗିବେ। ତମେ ସୁନା ଚଢେଇକୁ କହିବ ଯେ ମୋ ବୁଢୀର ଗୋଟେ ଆଖି ଫୁଟେଇ ଦେ। ଆଲୋ, ଇଏ କଣ କହୁଛୁ ତୁ? ମୁଁ ଠିକ କହୁଛି। ଆମର ଗୋଟାଏ ହେଲେ ତାଙ୍କର ଦିଟା ହବ ତ? ହଁ। ତାହେଲେ ମୋର ଗୋଟାଏ ଆଖି ଫୁଟୁ ଆଉ ପଡିଶାଙ୍କର ଦିଟା ଆଖି ଫୁଟୁ। ବୁଢା ବୁଢୀ କଥା ଜାଣିଥିଲା। ବୁଢୀ ସବୁବେଳେ ନିଜ ଜିଦ୍ଦିରେ ଅଟଳ। ସେଥିପାଇଁ ସେ ବାଧ୍ୟ ହେଇ ସୁନା ଚଢେଇ ପାଖକୁ ଗଲା। ପୁଣି କଣ ହେଲା ମଉସା? ସବୁ ନାଟ ତୁ ଲଗେଇଛୁ। ମତେ ଗୋଟେ ଦେଲେ ପଡିଶାଙ୍କୁ କାଇଁ ଦିଟା ଦଉଛୁ? ସେ କଥା ତ ମୁଁ ଆଗରୁ କହିଛି, ତମର ଗୋଟେ ହେଲେ ପଡିଶାଙ୍କର ଦିଟା ହବ। ତାହେଲେ ଏଥର ଗୋଟେ କାମ କର। ବୁଢୀ କହୁଛି ତାର ଗୋଟେ ଆଖି ଫୁଟେଇ ଦେ, ଯେମିତି ପଡିଶାଙ୍କର ଦିଟା ଯାକ ଆଖି ଫୁଟିଯିବ। ମଉସା, ଅନ୍ୟମାନଙ୍କ ପ୍ରତି ବୁଢୀର ଏତେ ହିଂସା, ଏତେ ଅସହ୍ୟକର ମନୋବୃତ୍ତି। ସେ ଯାହା ହଉ, ତୁ ବୁଢୀର ଆଖି ଫୁଟେଇ ଦେ। ଠିକ ଅଛି, ଯାହା ତମ ଇଚ୍ଛା। ଯାଅ, ଦେଖିବ ବୁଢୀର ଗୋଟେ ଆଖି ଫୁଟି ଯାଇଥିବ ଆଉ ତମ ପଡିଶାଙ୍କର ଦିଟା ଲେଖାଏଁ। ବୁଢା ଘରେ ଆସି ଦେଖିଲା ବାରଣ୍ଡାରେ ବୁଢୀ ପଡ଼ି ଗଡୁଛି। ସେ କଷ୍ଟ ସହିପାରୁନି। ମାଲୋ, ମରିଗଲି ଲୋ, ମରିଗଲି। ଆଲୋ ଆଲୋ, ଇଏ କଣ ହଉଛି ତୋର? ଇଏ କଣ ହଉଛି? କି କଷ୍ଟ ଲୋ ବୋଉ, ଶୁଣୁଛ? ମତେ ଲାଗୁଛି ମୁଁ ଆଉ ବଞ୍ଚିବିନି। ତମେ ଟିକେ ଯାଇ ସୁନା ଚଢେଇକୁ କୁହ ମୋ ଆଖି ଫେରେଇ ଦବ। ବୋଉଲୋ। ହଉ ହଉ, ତୁ ବ୍ୟସ୍ତ ହନା, ମୁଁ ଯାଉଛି। ବୁଢା ସୁନା ଚଢେଇ ଯୋଉଠି ବସିଥିଲା ସେଇଠି ଯାଇ ପହଞ୍ଚିଲା। ଦେଖିଲା ସୁନା ଚଢେଇ ସେଠି ନାହିଁ। ସୁନା ଚଢେଇ, ଏ ସୁନା ଚଢେଇ, ଆଲୋ ତୁ କୁଆଡେ ଗଲୁ? ମୋ ବୁଢୀ ମରିଯିବ ଲୋ, ତୁ ତାକୁ ବଞ୍ଚା। ସୁନା ଚଢେଇ ସେ ବଣ ଛାଡି ପଳେଇ ଯାଇଥିଲା। ସେ ଆଉ ବୁଢାର କଥା ଶୁଣିବ କେମିତି? ବୁଢୀ ଶେଷରେ ଛଟପଟ ହେଇ ଘର ଆଗରେ ପଡ଼ି ମଲା। ଅନ୍ୟର ଉନ୍ନତି ଦେଖି ଈର୍ଷା କରିବା ବିଲକୁଲ ଠିକ୍ ନୁହଁ। ନିଜେ କେତେ ଭଲରେ ଅଛ, ସେଇଟା ଦେଖିବା ଉଚିତ।